ଦେଖନ୍ତୁ ଆମ ଦେଶରେ ସାଧାରଣତଃ ଦୁଇଟା ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଯେଉଁ ସରକାର ଭଲ କାମ କରନ୍ତି ତାକୁ ଆମେ ଲୋକ ସଂଗଠନ ଜୀବିକା ସୁରକ୍ଷା ମଞ୍ଚ ହିସାବରେ ତାକୁ ଆମେ ପ୍ରଶଂସା କରିବୁ, ଯେଉଁ ସରକାର ଭଲ କାମ କରନ୍ତି ନାହିଁ ତାକୁ ଆମେ ନିନ୍ଦା କରୁ। ସର୍ବସାଧାରଣଙ୍କର ହିତ ପାଇଁ ଆମେ ସବୁବେଳେ ଲାଗି ପଡ଼ିଥାଉ। ସ୍କୁଲ କ୍ଲୋଜର ପଲିସିରେ ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଯେଉଁ ସରକାର ସରକାରୀ ସ୍କୁଲକୁ ବନ୍ଦ କରିଛନ୍ତି, ଇଏ ଏକ ସର୍ବସାଧାରଣ ଲୋକମାନଙ୍କର ସ୍ୱାର୍ଥକୁ ବହୁତ କ୍ଷତି ପହଞ୍ଚାଉଛି। ଯେଉଁଫଳରେ ଯେଉଁ ଦୁଇଟା ସ୍କୁଲ ବନ୍ଦ କରିଛି ସେଇ ପିଲାମାନେ ନଦୀ ପାର ହୋଇକି ଯେଉଁ ପାଠ ପଢ଼ିବାକୁ ଯିବେ, ତାଙ୍କର ଯିବା ଆସିବା ପାଇଁ ଆଜି ପର୍ଯ୍ୟନ୍ତ ସରକାର ସ୍ଥାୟୀ ବ୍ରିଜଟେ କରିପାରିଲା ନାହିଁ। କ୍ଲୋଜର ପଲିସି କଥା ଆପଣ କହୁଛନ୍ତି, ଯେଉଁଠି ଉପସ୍ଥାପନ କମ୍ ହେବ ସେଠି ସରକାର ବନ୍ଦ କରିଦେଉଛନ୍ତି, ସ୍କୁଲ ବନ୍ଦ କରିଦେଉଛନ୍ତି। ଆଜ୍ଞା, ତ ଏଠି ତ 15 ମସିହାରୁ ବନ୍ଦ ହେଲାଣି, ସେ ତ ସେବେଠୁ କ'ଣ ଏଠି ଉପସ୍ଥାନ କମ୍ ଥିଲା? 15 ମସିହାରୁ ଯଦି ବନ୍ଦ ହେଲା ନାହିଁ, ଏଇଠି ଉପସ୍ଥାନ ଅଛନ୍ତି, ଯଦି ନାହାନ୍ତି ତାହେଲେ କଲେଜ ପଢ଼ିଲେ କେମିତି? ଆଉ ଏମାନେ ନଦୀ ପାର ହେଇକି ଆସୁଛନ୍ତି ପିଲା ପାଠ ପଢ଼ିବା ପାଇଁ, କେମିତି ତାଟା ସରକାର ତା'ର ଜବାବ ଦିଅନ୍ତୁ। ଏଇଟା ଜାଣିଶୁଣି ଶିକ୍ଷକ ଯାଇପାରୁନାହାନ୍ତି, ସେ କଥା ସରକାର ସ୍ୱୀକାର କରୁନାହିଁ କାହିଁକି? ଶିକ୍ଷକ ଯାଇପାରୁନାହାନ୍ତି, ତାର ସୁରକ୍ଷା ପାଇଁ ସ୍କୁଲ ବନ୍ଦ କରିଛନ୍ତି, ପିଲାଙ୍କର ସୁରକ୍ଷା ପାଇଁ ସ୍କୁଲ ବନ୍ଦ କରିନାହାନ୍ତି। ଇଏ ହେଉଛି ମୂଳ ପ୍ରଶ୍ନ, ଏଇଟାକୁ ସରକାର ବୁଝିବା କଥା, ପ୍ରଶାସନ ବୁଝିବା କଥା।